ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କଥା ଦଉଛି, ଶପଥ କରି କହୁଛି, ତାଙ୍କେ ମୋ ମାଏ ପିଲାର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ଲଢ଼ିବି। ଲଢ଼ି ଲଢ଼ି ଯଦି ମୋ ଜୀବନ ଚାଲିଯାଏ ତତେବି ନାହିଁ, ଜୀବନ ଗଲେ ବାଇ ଇଲେକ୍ସନ ହବ। ଶୁଣନ୍ତୁ ଆଜ୍ଞା, ଆପଣମାନେ ଯୋଉ ଟଙ୍କାଟରେ ଚାଉଳ ନଉଛନ୍ତି, ମୁଁ ଯଦି ଭୋଟ ପାଇକି ଜିତିକି ଆସିଲି, ତାଙ୍କେ ଆପଣମାନଙ୍କୁ ମୁଁ 20 ପଇସାରେ ଚାଉଳ ଦେବି। ଆପଣମାନେ ଯୋଉ ଖରା ତରା ବର୍ଷରେ କାଦୁଅରେ ଜିପି ଜିପିରେ ଯାଇକିରି ବ୍ଲକ ଦାଣ୍ଡରେ ଚାଉଳ ବୋହିକି ଆଣୁଛନ୍ତି କାନ୍ଧରେ, ସେ କଷ୍ଟ ଆଉ କରେଇ ଦେବିନି, କାରଣ ମୁଁ ଚାଉଳ ଗୁଡ଼ା ସବୁ ଆପଣଙ୍କର ହ୍ୱାଟ୍ସଆପ୍ରେ ପଠେଇବି। ଆପଣମାନେ ଯୋଉ 5 ଟଙ୍କାରେ ଭାତ ଡାଲମା ଖାଉଛନ୍ତି, ମୁଁ ବି 5 ଟଙ୍କାରେ ଭାତ ଡାଲମା ଦେବି, ହେଲେ ଥାଳି ପାଖରେ ଖଣ୍ଡେ ପିଆଜ ଦେବି। ଆଉ ତାହିଁରେ ମୁଁ ଚେଷ୍ଟା କରିବି ଆମ ବରହମପୁର ଆଶାରେ ଗୋଟେ ଚାମଚ ସାଇଡ଼ରେ ଦେବି, ଆଉ ପାମ୍ପଡ଼ ଫାଳ ଲେଖା ଦେବି। ସାରୁ ଟିକେ ହିସାବ ଲଗେଇଲୁ, ତାଙ୍କେ ଯଦି ପୁରା ଟୋଟାଲ ମିଶେଇଦେଲେ ଚିକେନ ପଇସା ହେଇଯିବ, ଆମେ ଚିକେନ ଦେବା ପାଇଁ ବି ଚେଷ୍ଟା କରିବି, ମାଇକିନା ସାଙ୍ଗରେ କଥା ହେଇକି ମୁଁ ଜଣେଇବି। ଆପଣମାନେ ତାହିଁରେ ଡିସାଇଡ଼ କରନ୍ତୁ କ'ଣ ଖାଇବେ, ସରି କାହାକୁ ଭୋଟ ଦେବେ। ଅୟୋ, ସେମାନେ କେମିତି ବାସନ ବାଲେଲା, ଲୋକମାନେ ସେମାନଙ୍କ ପୁରା ଚପଲ ମାଡ କରିବେ। ସରି, ଏ କ'ଣ କହିଲ, ଚପଲ ମାରିବେ, ଚପଲ ମାରନ୍ତୁ, ଭଲ ନା, ପବ୍ଲିସିଟି ବେଶୀ ଭଲ ହବ। ଏ ସାରୁ, ତାଙ୍କେ ଚପଲ ଯଦି ମାରିବେ, ଏ ଭଲ ଟିକେ କଷ୍ଟଲି ଚପଲ ମାରିଲେ ଟିକେ ଭଲ ପ୍ରେଷ୍ଟିଜ ରହିବ, ଏମିତି ସ୍ପଞ୍ଜ ସ୍ପଞ୍ଜ ପାଇଖାନା ଚପଲ ପକେଇଲେ ଯେ ପଳେଇବ। ମାସ ଏମିତି ଫାଲତୁ କଥାରେ ମୁଣ୍ଡ ପୁରେଇଲେ ନା, ତମକୁ କେହି ବି ଭୋଟ ଦେବେ। ଏ ଭଗବାନ, ହ୍ୟାଲୋ, ଏପଟ ସେପଟ ହେଇଯାଉଛି କି? ଆଚ୍ଛା, ତାହେଲେ ମୁଁ ଓଲଟ ପ୍ରକାର କହୁଛି, ଆଉ ଗୋଟେ ଅଲଗା ପ୍ରକାର କହୁଛି, ହେଲା, ଯୋଉଟାକି ମୁଁ କଲେଜ ୟଙ୍ଗ ଟାଇମ୍ରେ ଦେଇଥିଲି, ହେଲା, ଗୋଟେ ମିନିଟ୍ ଚଷମାଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ଆପଣମାନେ ସମସ୍ତେ କହୁଛନ୍ତି ମଦ ପିଇବା ଖରାପ, ସେଇଟା ସବୁ ଉପର ମନରେ କରୁଛନ୍ତି, ମୁଁ ମିଛ କହୁନି, ତାହେଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କୁ ଆଉ କଷ୍ଟ କରି ମଦ ପିଇବାକୁ ପଡ଼ିବ ନାହିଁ। ଯେମିତି ଖରାଦିନେ ଜଳଛତ୍ର ରାସ୍ତା ଘାଟ ଛକ ବଜାରରେ ମନ୍ଦିର ପାଖରେ କଲେଜ ଯାଉଛି, ତାଙ୍କେ ମୋତେ ଭୋଟ ଦେଲେ, ମୁଁ ଆସିଲା ପରେ ଆପଣମାନେ ଦେଖିବେ ସେ ଜଳଛତ୍ର ପାଖରେ ବିଅର ଛତ୍ର ଖୋଲା, ଖରାଦିନେ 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 ବିଅର ଛତ୍ର ଖୋଲା ହେଇଥିବ, ସକାଳ ବେଳେ ଯେଉଁମାନେ ଖଜୁର ଚାଡ଼ି ପିଇବାକୁ ଚାହିଁବେ କେବିନ ପାଖରେ ଥୋଇ ଦେଇଥିବେ, ଯେତେବେଳେ ଇଚ୍ଛା ପାଇବେ ମଗରେ ଡୋକେ ଡୋକେ ପିଇଦେବେ। ବଢ଼ିଆ।